ଗ୍ରହ ଅନୁଯାୟୀ ବାରର ନାମ। ପ୍ରଥମ ବାର ରବିବାର। ଏହା ସୂର୍ଯ୍ୟଙ୍କ ନାମରେ ନାମିତ। ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ହେଲା ରବି। ଦ୍ୱିତୀୟ ବାର ସୋମବାର। ଏହା ଚନ୍ଦ୍ରଙ୍କ ନାମରେ ନାମିତ। ଚନ୍ଦ୍ରଙ୍କର ଅନ୍ୟ ଏକ ନାମ ହେଲା ସୋମ। ତୃତୀୟ ବାର ମଙ୍ଗଳବାର। ଏହା ମଙ୍ଗଳ ଗ୍ରହଙ୍କ ନାମରେ ନାମିତ। ଚତୁର୍ଥ ବାର ବୁଧବାର। ଏହା ବୁଧ ଗ୍ରହଙ୍କ ନାମରେ ନାମିତ। ପଞ୍ଚମ ବାର ଗୁରୁବାର। ଏହା ବୃହସ୍ପତି ଗ୍ରହଙ୍କ ନାମରେ ନାମିତ। ବୃହସ୍ପତିଙ୍କର ଅନ୍ୟ ଏକ ନାମ ହେଲା ଦେବଗୁରୁ। ଷଷ୍ଠ ବାର ଶୁକ୍ରବାର। ଏହା ଶୁକ୍ର ଗ୍ରହଙ୍କ ନାମରେ ନାମିତ। ସପ୍ତାହର ଶେଷ ବାର ବା ସପ୍ତମ ବାର ହେଲା ଶନିବାର। ଏହା ଶନି ଗ୍ରହଙ୍କ ନାମରେ ନାମିତ।